ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ମାଣିକକେରା ଓ ଚୋରାଖମନ ଗାଁରେ ମାଓ ପୋଷ୍ଟର। ଏହି ପୋଷ୍ଟରରେ ପୋଲିସର ଅନେକ କଥା ଉଲ୍ଲେଖ କରାଯାଇଛି। ପୋଷ୍ଟର ମାଧ୍ୟମରେ ସିଧାସଳଖ ପୋଲିସକୁ ଚେତାବନୀ ଦେବା ସହ କଳାହାଣ୍ଡି ଏସ୍ପିଙ୍କୁ କମ୍ବିଂ ଅପରେସନ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯଦି ଏପରି ନ ହୁଏ, ତେବେ ଲାଲ ବାହିନୀର ସଦସ୍ୟ କଳାହାଣ୍ଡିର ପୋଲିସଙ୍କ ସମେତ ଏସ୍ଓଜି ଓ ସିଆରପିଏଫ୍କୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ରାଜ୍ୟ ସରକାର ମାଓ ଦମନ କରିବା ପାଇଁ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଗତ କିଛି ଦିନ ତଳେ ଓଡ଼ିଶା ପୋଲିସ ସିଆରପିଏଫ୍, ଏସ୍ପିଏଲ୍ ଓ ଡିସିଓଙ୍କୁ ନେଇ ଏକ ସର୍ଚ୍ଚ ଅପରେସନ ବୈଠକ କରିଥିଲେ। କଳାହାଣ୍ଡି ଜିଲ୍ଲା ଏସ୍ପି ଏକ ସର୍ଚ୍ଚ ଅପରେସନ ପାଇଁ ବୈଠକ କରିଥିଲେ। ଏହାପରେ ମାଓବାଦୀମାନେ ଅଧିକ ଶକ୍ତିର ସୂଚନା ମିଳିଥିଲା। ମାଓ ପୋଷ୍ଟର ପରେ ଏହି ଘଟଣାକୁ ନେଇ କଳାହାଣ୍ଡି ପୋଲିସ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ହେଉଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅଂଶ ଟିଭି। ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।